ତ ନବିକା ପକେଇ ଦେଲି ତାକୁ ମସଲା ଏ ଦିଦି ପାମ୍ପଡ଼ ପରେ ଖାଇବୁ ଖାଇବି ବୋଲି ମାମା ତାର ମତେ ଆପେଲ କାଟିକି ଦଉଛି ଖାଇବା ପାଇଁ ରେଡ଼ି ମାଲ ରେଡ଼ି ଭାଇ ଖାଉଛନ୍ତି ଦିଦି জগন্নাথ মো আপনার ওয়েলকম করছি মো ইউট্যুব চ্যানেল ওড়িয়া ঝিও প্রিয়ঙ্কা আশা করছি আপনার সমস্ত ভালো থাকবে খুশি থাকবে আজ গোটে নয় ব্লগ সহ আপনার আসছি চলো আজ দিনটা কমিটি কম কটুচি আপনার মো সলুন দেখবে আজ বহুত জনে স্পেশাল সে আজ আসুচান ফাইনালি ঘরক ঘরে সমস্তে খুশি মু বহুত খুশি অছি তো সেপা পুরা প্রিপারেসন চালছি দেখিয়ে দেছি কম কম চালছি মাটি হাঁডি বসিগলা অলরেডি এটি পিঁয়াজ কটাই থাকি এটি মশলা পুরা বটাইকি আলু কটাইকি পুরা রেডি এটি সব মশলাটা পড়িগলা এটি গোটে বড়া জিনিসটে থাকি সেটি অরুয়া চাউল মামা ধোঁচান এটি দেখছি হ্যাঁ বাসুমতী অরুয়া দেখ টান টান তো আজ হচ্ছে স্পেশাল মাটি হাঁডি মাংস তো মু করুছি আজ অবি জাস্ট বসাইলি চলন্তু করিবা আলু পকাই দিয়েছি ভাজবা পাই আলু টিকে ভাজি আসলে পুনি পিয়াজ ভজা হইকি না মশলা পড়িব মশলা পড়ি গলা অবিকা কষা হবা পাই এপটে ভাত বসছি আলু ভজা হইগলা তো অবিকা পকাই দেলি তাকে মশলা সহিত মিশাই দেবি ଖାଇବି ବୋଲି ମାମା ତାର ମତେ ଆପେଲ କାଟିକି ଦଉଛି ଖାଇବା ପାଇଁ ମୋ ଖାଇବା ହଁ ମୁଁ ନେଇକି ଯାଏ ସେପଟେ ଖାଇବି ଜଏନ୍ ପ୍ୟାଣ୍ଟ ଜଏନ୍ ଝିଅ ହୁଳୁ ହୁଳୁ ପକାଉନୁ ବେ ସ୍ପେଶାଲ ସୁଇଟ ଷ୍ଟଲ ଦହିବରା ଆଳୁଦମ କହିସାରିଲିଣି ଲୋ ଦହିବରାକୁ ଦହିବରା ଟେଷ୍ଟି ଟେଷ୍ଟି ଉକି କଣ ହଉଛି ରେଡି ମାଲ ରେଡି ପାମ୍ପଡ଼ ଛଣା ହବ ଭାଇଙ୍କର ବଡ଼ା ହେଇଗଲାଣି କାକୁଡ଼ି ସାଲାଡ଼ ରେଡ଼ି ତୁ କ'ଣ ଖାଇବୁ ଦହି ପଖାଳ ଦହି ପଖାଳ ବା ହେଇଛି ଆମର ସିଆଡ଼େ ଭୋଜି ଗଲେ ଖାଇବା ଆଉ ଏ ଦିଦି ପାମ୍ପଡ଼ ପରେ ଖାଇବୁ ଟିକେ ମଟନ ତରକାରୀ ଦେଖିଲୁ କେନ୍ତା ଦେଖାଯାଉଛି ଆଜି ମନପସନ୍ଦ ଭାଇଙ୍କୁ ପସନ୍ଦ ହେଲେ ହେଲା ଦଉଛି ସେ ନିଜେ ନେଇ ପାମ୍ପଡ଼ ଖାଇଦେଲାଣି ମାମାଙ୍କୁ ଦଉନି ପାମ୍ପଡ଼ ଟିକେ ବାବାଙ୍କୁ ଦେଇଦବା ନିଅ ଆଉ ରଥାଳିଆ ଦେଇଦଉଛି ନେ କାଢୁଛୁ କିଏ ଖାଇବ ଟୋଟାଲି ମୁଁ ଖାଇବିନି ପାମ୍ପଡ଼ ହଁ ହଁ କେମିତି ପଚାରୁଛି ଚୁକି ନା କେମିତି କେମିତି ଟିକେ ଟିକେ ଟେଷ୍ଟ ଖାଲି ଟିକେ ଟେଷ୍ଟ କରିଦେଉନୁ ଟିକେ ସେଠି ଝୋଳ ଆରେ ଝୋଳଟା ଟିକେ ଟେଷ୍ଟ କର
ମୋ କଥାଟା ବୁଝିପାରୁନୁ, ତୁ ଟିକେ ଟେଷ୍ଟ କର ଝୋଳଟା। ମୁଁ କାହିଁ କହୁଛି ତତେ, ଝୋଳଟା ଟିକେ ଟେଷ୍ଟ କଲେ ତୁ କହିପାରିବୁ କେମିତିଆ ହେଇଛି। ସତ ଭଗବାନ ତରକାରୀ କେମିତି ହେଇଛି? ସତ ଟେଷ୍ଟି ହେଇଛି ତରକାରୀ? ରେଡ଼ି ବାବା ଆଗେ ଖାଇଲେଣି, ତାପରେ ଭାଇ ଖାଇବେ, ଜଲି ମୋଟ ଖାଇବ। ଏ କ'ଣ ହେଉଛି? ଦୁଇଟା ଯାକ ବେଙ୍ଗ ବୋଇଛନ୍ତି ଏଇଠି କୁକିର ମିଛିର। ମାମା ଖାଇବ, ମାମା କ'ଣ କରୁଛି? ପାମ୍ପଡ଼ ଛାଣୁଛି, ପାମ୍ପଡ଼ ଛଣା ଚାଲିଛି। ଆଉ ତ ମଟନ୍ଟା ଏଠି ଦେଖେଇ ଦିଆହେଇଛି, ଆଉ କେମିତିଆ ହେଇଛି ମଟନ୍? ଭାଇ ଖାଉଛନ୍ତି ଦିଦି ସହିତ ଭାତ। ଭାଇ କହିକି କହିବ, ସବୁ ମୁଁ କରିଛି, ଖାଇକି କହିବ କେମିତି ହେଇଛି। ମେଡ଼ ବାଇ ମି ହେଇଛି। ଦେଖି ମଝିଆ ମଝି ବାଙ୍ଗ।
କଣ କରିବୁ ନା ପିନ୍ଧି କଣ ବାଜୁ କଣ ଏଇ କାନ ବଡ଼ ଚେଚିସ୍ ବାଲା ଏଠି ବସିଛନ୍ତି ମାଉସୀ ମୋ ଆଖି ଆଗରେ ବସିକି ଭିଡ଼ଉଛି ଗୋଟେ ପିଲା ମାନେ ଅଲମୋଷ୍ଟ ସେ ତନ୍ଦୁରୀ ଚିକେନ୍ ଖାଇକି ଥୋଇସାରିଲାଣି ମଟନ୍ ତରକାରୀ ମୁଁ ଦିନରେ କରିଥିଲି ନାନ୍ ଆଉ ଚିକେନ୍ କଷା ଆଣିଥିଲେ ବାବା ପୁରା ଭଲ ଭାବରେ ବସି ଭିଡ଼ଉଛି ଖା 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 ମିଠିଟା ମୋର କୁକିର ଶୁଖିଲା ବସିକି ଟିଭି ଲଗେଇକିନା ଦେଖୁଛୁ ଖା ମୁଁ ବି ଖାଇବି ଯେ ଆଉ ଦୁଇ ତିନି ଦିନ ଗଲେ ଖା ହାଇ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତିଲେ ବି ଜଣେଇବେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ରହୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ ସମସ୍ତେ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଜୟ ଜଗନ୍ନାଥ।